ନମସ୍କାର, ଜୟ ସୀତାରାମ। ମୁଁ ଜ୍ୟୋତିର୍ବିଦ ମାନସ ନାୟକ, ଆପଣଙ୍କୁ ମୋ ଚ୍ୟାନେଲ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି 2022 ମସିହାର ପ୍ରଥମ ସପ୍ତାହ, ପ୍ରଥମ ସକାଳ। ମୋର 2022 ମସିହାର ନୂତନ ବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ମୋର ପ୍ରଭୁ ବାବା ବଜରଙ୍ଗବାଲିଙ୍କ ପାଖରେ ଏତିକି ଗୁହାରି, ଆପଣମାନଙ୍କୁ ଏବଂ ଆପଣଙ୍କ ସୁଖୀ ପରିବାରକୁ ସୁଖରେ ରଖନ୍ତୁ, ସମୃଦ୍ଧି କରନ୍ତୁ। ଏ ସଂସାରରେ ଯେଉଁ ଓମିକ୍ରନ୍ ଭାଇରସ୍ ବର୍ତ୍ତମାନ ଆସିଛି, ତା'ର ତୁରନ୍ତ ନିବାରଣ କରନ୍ତୁ। ଭଗବାନଙ୍କ ପାଖରେ ପ୍ରାର୍ଥନା ସହ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆସନ୍ତୁ, ଆଜି ତ ନବବର୍ଷର ପ୍ରଥମ ସକାଳ, ତେଣୁ ଆପଣମାନଙ୍କୁ ଏଇ ନବବର୍ଷରେ ମୁଁ ଗୋଟିଏ ସୁନ୍ଦର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବି, କହିବି। ଆପଣମାନଙ୍କର ମାନ ସମ୍ମାନ, ଏ ନବବର୍ଷରେ ଆପଣମାନେ ଏମିତି କାମ କରନ୍ତୁ, ଯାହାଫଳରେ ଆପଣମାନଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା, ଜୀବନରେ ସବୁକିଛି ଆପଣଙ୍କୁ ପ୍ରାପ୍ତ ହେବ। ଏହି କାର୍ଯ୍ୟଟି କ'ଣ, ଆଜି ଆମେ ଏ ବାବଦରେ ଆଲୋଚନା କରିବା। ଜନ୍ମ କୁଣ୍ଡଳୀରେ ଯଦି ଆପଣଙ୍କର ରବି ନିଚସ୍ଥ ହୋଇଥାନ୍ତି କିମ୍ବା ରବି ବାଲ୍ୟ ଅବସ୍ଥାରେ ଥାନ୍ତି କିମ୍ବା ରବି ମୃତ ଅବସ୍ଥାରେ ଥାନ୍ତି, ରବି ମେଷ ରାଶିରେ ଉଚ୍ଚ ହୁଅନ୍ତି, ରବି ତୁଳା ରାଶିରେ ନୀଚ ହୁଅନ୍ତି, ରବି ଯଦି ରାହୁଯୁକ୍ତ, ରବି ଯଦି କେତୁଯୁକ୍ତ, ରବି ଯଦି ଶନିଯୁକ୍ତ ହୋଇ ରହନ୍ତି, ତାହେଲେ ଆପଣଙ୍କୁ ମାନ ସମ୍ମାନ, ପ୍ରତିଷ୍ଠା ସବୁଥିରେ ଆପଣମାନଙ୍କର ମାନ ସମ୍ମାନ, ପ୍ରତିଷ୍ଠା ଆପଣମାନଙ୍କୁ ମିଳେ ନାହିଁ ବା ପିତାଙ୍କ ସହିତ ଆପଣମାନଙ୍କର ସମ୍ପର୍କରେ ତିକ୍ତତା ଆସେ, ପିତାଙ୍କ ସହିତ ଆପଣମାନଙ୍କର ସମ୍ପର୍କ ମଧୁର ହୁଏ ନାହିଁ। ତେଣୁ ମୋର ଅନୁରୋଧ, ଆପଣମାନେ ପ୍ରତିଦିନ ଆପଣମାନଙ୍କୁ ଯଦି ଆପଣମାନଙ୍କ ପିତାଙ୍କ ସହିତ ସମ୍ପର୍କ ଖରାପ ହେଉଛି, ଯଦି ଏସବୁ ଆପଣମାନଙ୍କ ଜୀବନରେ ଦେଖାଦେଉଛି, ତାହେଲେ ଆପଣ ନିଜେ ନିଜେ ଆପଣ ନିଜ ଜାତକ ଚେକ୍ କରନ୍ତୁ। ଦେଖନ୍ତୁ, ରବି ଯଦି ଏଇସବୁ କଣ୍ଡିସନରେ ଥାଆନ୍ତି, ଆପଣମାନଙ୍କୁ ପ୍ରତିଦିନ ପିତାଙ୍କ ସମ୍ମାନ କରନ୍ତୁ। ମୋର ଅନୁରୋଧ, ବୃଦ୍ଧା ବୟସରେ ପିତାମାତାଙ୍କୁ କେହି ହତାଦର କରନ୍ତୁ ନାହିଁ। ସେମାନେ ଆପଣମାନଙ୍କୁ ଏ ଭୂପୃଷ୍ଠିକୁ ଆଣିଛନ୍ତି, ଆପଣମାନଙ୍କୁ ସବୁ ଅଳି ଅର୍ଦ୍ଦଳି ସହିଛନ୍ତି ଏବଂ ଆପଣଙ୍କୁ ଏ ସମାଜରେ ପ୍ରତିଷ୍ଠିତ କରାଇଛନ୍ତି। ତେଣୁ ମୋର ଅନୁରୋଧ, ଆପଣମାନେ ପ୍ରତିଦିନ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ସୂର୍ଯ୍ୟ ଜ୍ୟୋତିଷ ଶାସ୍ତ୍ରରେ ଆତ୍ମାର କାରକ, ସୂର୍ଯ୍ୟ ପିତାଙ୍କ କାରକ, ସୂର୍ଯ୍ୟ ସ୍ୱାସ୍ଥ୍ୟର କାରକ, ସୂର୍ଯ୍ୟ ମାନ ସମ୍ମାନ, ପ୍ରତିଷ୍ଠାର କାରକ। ଆପଣଙ୍କୁ ମୋର ଅନୁରୋଧ, ଆପଣ ପ୍ରତିଦିନ ସକାଳୁ ପ୍ରାତଃ ସମୟରେ ସ୍ନାନ ସାରି ସକାଳ 8ଟା ଭିତରେ ଆପଣମାନେ ସୂର୍ଯ୍ୟଙ୍କୁ ଗୁଡ଼ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଫଳରେ ଆପଣମାନଙ୍କର ମାନ ସମ୍ମାନ, ପ୍ରତିଷ୍ଠା ଆସ୍ତେ ଆସ୍ତେ ଫେରି ପାଇବେ ଏବଂ ପିତାଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ମୋର ଅନୁରୋଧ, ଆପଣମାନେ ନିଶ୍ଚିତ ଏ ଉପାୟ କରିବେ। ଦେଖିବେ, କିଛି ଦିନ ପରେ ଆପଣମାନଙ୍କର ସମସ୍ୟାର ସମାଧାନ ହେବ। ଆପଣମାନେ ଏ ଭିଡ଼ିଓକୁ ମୂଳଠୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ମତାମତ ମୋତେ ଦିଅନ୍ତୁ ମେସେଜ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ। ଫଳରେ ମୁଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ କରି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଗକୁ ଆଗକୁ ନେଇଯିବ। ତେଣୁ ମୋର ଅନୁରୋଧ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଳରେ ଭିଡ଼ିଓଟି ସୁଦୂର ପ୍ରସାରିତ ହୋଇପାରିବ। ଆଜି ମୁଁ ପୁଣି ଥରେ ଏ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସହ ରହିଲି। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଏକ ନୂଆ ଟପିକ୍ ସହ ଆସିବି। ଜୟ ସୀତାରାମ।